खाएगा। ना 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 एट काट खाएगा। भुवनेश्वर खैन सिंगापुर बुढ़ा मछ Thank you.
କାରଣ କ'ଣ କହିଲ ଏଇ ଯେଉଁ ପନିକି ଅଟିକେନାରୁ ଭାଙ୍ଗିଲାନି ଏଇ ଯେ 250 ଏଇନା ଖର୍ଚ୍ଚ ହବ ପନିକି ଯଦି କହିବି ସେଇ ପୁଳା ଗୋଟିଏ ଇଏ କରିଦେ ଗୋଟେ ବୁଡ଼େଇ ଦିଅନ୍ତୁ ହେଲା କହିବି ଯଦି ସେଇ ଆଉ କରିଦେ କହିବ ହବ ମିଶାଇ ପାରିବିନି ଚାରି ପିସ୍ କରିବ ରୂପଚାନ୍ଦିଟା ଧୁଆ ହେଉଛି ରୂପଚାନ୍ଦିଟା ପୁରା ଫ୍ରେସ୍ ମାଛ ମାଛଟା ଭଜା ଚାଲିଛି ଏଇଟା ରୂପଚାନ୍ଦିଟା ଭଜା ହେଉଛି ଖଇଙ୍ଗାଟା ଭଜା ହେଇନି ଭଜା ହେବ ଖଙ୍ଗିଆ ମାଛ ବଜା ଚାଲିଛି ଏଠି ଟିକେ ଭଜା ହେଇକି ରହିଲାଣି ଆର ମାଛ ଭଜା କମ୍ପ୍ଲିଟ୍ ହେଇଗଲା ମାଛ ତରକାରୀ କରିବା ମୁଁ ଭାବୁଛି ପିଆଜ ଆଉ ଟମାଟୋ ଗୋଟେ ଜାଗାରେ କରିଦେବି କାହିଁକିନା ଦୁଇଟା କଲା ବହୁତ ଟାଇମ୍ ଲାଗିବ ଗୋଟେ ଜାଗାରେ କରିବି ଅଲଗା କରିବି ତାହେଲେ ବାଟଣ ଦେଇଦେବ ଆଉ ପିଆଜ ଅଳ୍ପ ସୋରିଷ ଦେଇଥାଏ ପିଆଜଟା ହେଇଗଲାଣି ଆଦେହରେ ଆମର ଯେଉଁ ବଟାଟା ଦେଇଟା ଦିଆ ହେଇଛି ଆଦେହରେ ସୋରିଷ ଜିରା ତାପରେ ରସୁଣ ଆଉ ଶୁଖିଲା ଲଙ୍କା ଆଉ ଟମାଟୋ ଦେଇଦେବା ଲୁଣଟା ପକେଇଦେବା ହଳଦୀଟା ଦେଇଦେବା
गुदुक माछ भजा आमर सोरिष जरा होगा पानीटा देद टे शुखला शुखला हम से बेस पा दिहन झोलटा फुटीगला माछटा पक खईंगा माछटा रेडी ओले रहा रूपचानी ट्राई करा खा जो गुड़ा माछर टे टेस्ट इलिश टाइप रही दारुण दारुण भेंडी भजा खाइब भेंडी भजा भेंडी भजा खाइब भेंडी भजा कितने ना दो ना इतने लो कितने ना दो चाखिया में बस आओ खा दे आओ बड़ा टेस्टी है झोल कौन खाऊ आओ खाइ दियो बाय।